जय जगन्नाथ। ମୁଁ ରମେଶ ଚନ୍ଦ୍ର ନାୟକ ଜ୍ୟୋତିର୍ବିଦ୍ୟା ଆପଣମାନଙ୍କୁ କନ୍ୟା ରାଶିର 14 ଏପ୍ରିଲ 2025 ରେଖ ଠାରୁ 15 ମେ 2025 ରେଖ ପର୍ଯ୍ୟନ୍ତ ଜଣାଉଅଛି। କନ୍ୟା ରାଶିର ଅଧିପତି ବୁଧ, ଘାତ ବାର ଶନିବାର, ଶ୍ରବଣା ନକ୍ଷତ୍ର, ଅଷ୍ଟମୀ ତିଥି, ଦଶମ ଚନ୍ଦ୍ର। ବର୍ତ୍ତମାନ ଦେଖନ୍ତୁ ଜନ୍ମ ଘରେ କେତୁର ଅବସ୍ଥାନ କରିଛନ୍ତି। ଜନ୍ମସ୍ଥାନରେ କେତୁ ରହିଲେ ଧନ, ମାନ, ଯଶ, ହାନି ଓ ଅଙ୍ଗର ପୀଡ଼ା କରାଏ। ସପ୍ତମ ଗ୍ରହ ହେଉଛି ପତିପତ୍ନୀ ଭାବ। 4ଟି ଗ୍ରହ ଅବସ୍ଥାନ କରୁଛନ୍ତି: ଶୁକ୍ର, ରାହୁ, ଶନି, ବୁଧ। ଶୁକ୍ର ରହିଲେ ପରିବାର ମଧ୍ୟରେ ଶୋକ ଓ ମନସ୍ତାପ କରିବ। ରାହୁ ମାନସିକ ବିକୃତି ସହ ପ୍ରତ୍ୟେକ କ୍ଷେତ୍ରରେ ଭୟଜାତ କରିବ। ବିଶେଷ କ୍ଷେତ୍ର କହିବାକୁ ଗଲେ ବାଣିଜ୍ୟ ଉପରେ ଆପଣ ସାବଧାନ ରହିବେ। ଶନି ମଧ୍ୟ ଆପଣଙ୍କର 29/3/2025 ଠାରୁ 7.5 ବର୍ଷ ପର୍ଯ୍ୟନ୍ତ ଶନି ସପ୍ତାହ ବର୍ତ୍ତମାନ ଆପଣଙ୍କର ଶନି ସପ୍ତାହ ଲାଗି ରହିଲା। ପ୍ରଥମ ପାଦରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି। ଏହି ପିରିୟଡ଼ଟି ଦୁଃଖ ଏବଂ ଅଶାନ୍ତି ସମୟ। ଜଗି ରଖି ଚଳିବେ। ବୁଧ ଶରୀର ମଧ୍ୟରେ କ୍ଲେଶ ଅନୁଭବ କରିବେ। ନବମ ଗ୍ରହ ହେଉଛନ୍ତି ବା ଅଷ୍ଟମ ଗ୍ରହରେ ଅଛନ୍ତି ଆପଣଙ୍କର ରବି, ନିଧନ ଗ୍ରହ, ଯାହା ଶରୀର ପୀଡ଼ା, ଅଶୁଭ, ମନସ୍ତାପ ବ୍ୟୟ କରିବ। ଆପଣ ନବମ ଘରକୁ ଆସନ୍ତୁ। ଭାଗ୍ୟାଧିପତି ଘରେ ଆପଣଙ୍କର ବୃହସ୍ପତି ରହୁଛନ୍ତି। ବୃହସ୍ପତି ଆପଣଙ୍କର ଯେଉଁ କାମ ନ କରିଥିବେ ବର୍ତ୍ତମାନ ଶେଷ ସମୟ ସେ କାମ ସିଦ୍ଧି କରିଦେବେ। ଧନ ଉପାର୍ଜନ କରିବା ସହ ଶୁଭ ଫଳ ପ୍ରଦାନ କରିବେ ଓ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏକାଦଶରେ ମଙ୍ଗଳ ଅଛନ୍ତି। ଆୟ ଭାବ ଫଳ, ଶୁଭ ଫଳ ପ୍ରଦାନ କରିବେ ଏବଂ ମାଙ୍ଗଳିକ କାର୍ଯ୍ୟରେ ପୂର୍ଣ୍ଣ ଭାବରେ ସହଯୋଗ କରିବେ। ବ୍ୟବସାୟୀମାନେ ଲାଭ ହେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି, ବିଦ୍ୟାର୍ଥୀମାନେ ଭଲ ରେଜଲ୍ଟ ପାଇବେ। କମେଣ୍ଟ ବକ୍ସରେ ଆପଣଙ୍କର କିଛି ସନ୍ଦେହ ଥାଏ ତାହେଲେ ଏହି କମେଣ୍ଟ ବକ୍ସରେ ଏହି ଗ୍ରହ ଗୁଡ଼ିକ ଯେଉଁଗୁଡ଼ିକ ରହିଲେ ଅଶୁଭ ଗ୍ରହ ରହୁଛନ୍ତି ତାର ପ୍ରତିକାର ନିମନ୍ତେ ଆପଣଙ୍କ ଭାବକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ।